ଆପଣ କେବଳ ଆର୍ଥିକ ସଫଳତା ପାଇଁ ଅପେକ୍ଷା କରୁଛନ୍ତି କି? ଆପଣ ଏବେ ବି ଆର୍ଥିକ ସଫଳତା ପାଇଁ ଚାହିଁ ରହିଛନ୍ତି କି? ପୁନର୍ବାର ଚିନ୍ତା କରନ୍ତୁ। ଆର୍ଥିକ ସଫଳତା ହାସଲ କରିବା ପାଇଁ ଏକ ଉଦ୍ଦେଶ୍ୟମୂଳକ ଚିନ୍ତାଧାରାର ଆବଶ୍ୟକ ହୁଏ ଏବଂ ଏହି ଭିଡ଼ିଓ ଏହାକୁ ଆୟତ୍ତ କରିବା ପାଇଁ ଆପଣଙ୍କର ଏକ ମାର୍ଗଦର୍ଶିକା। ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗରେ ସ୍ୱଚ୍ଛ ଓ ସ୍ପଷ୍ଟ କରିବା ସହିତ, ନିଜର କାର୍ଯ୍ୟକ୍ଷମ ଲକ୍ଷ୍ୟ ସ୍ଥିର କରିବା ସହିତ ଆର୍ଥିକ ସମୃଦ୍ଧତା ପାଇଁ ବାଟ ଖୋଲିପାରେ, ତାହାକୁ ଆବିଷ୍କାର କରନ୍ତୁ। ନିଜର ପ୍ରାଥମିକତାକୁ ଚିହ୍ନଟ କରିବା ସହିତ ହାସଲ ଯୋଗ୍ୟ ମାଇଲ ଖୁଣ୍ଟ ସୃଷ୍ଟି କରିବା ଏବଂ ନିଜର ଆର୍ଥିକ ଯାତ୍ରା ପାଇଁ ପ୍ରତିବଦ୍ଧ ପ୍ରକ୍ରିୟା କିପରି ଚାଲୁ ରଖିବେ, ତାହାକୁ ଜାଣନ୍ତୁ। ହାତରେ ଏହି କୌଶଳ ଗୁଡ଼ିକ ସହିତ ଆପଣ କେବଳ ନିଜର ଆର୍ଥିକ ଭବିଷ୍ୟତକୁ ପରିବର୍ତ୍ତନ କରିବେ ନାହିଁ, ବରଂ ନିଜ ଜୀବନର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ନିୟନ୍ତ୍ରଣ ହାସଲ କରିବେ। ସଫଳତା ପାଇବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ହିଁ ଦେଖନ୍ତୁ ଏବଂ ଆପଣ ସର୍ବଦା ସ୍ୱପ୍ନରେ ଦେଖୁଥିବା ଆର୍ଥିକ ଭବିଷ୍ୟତ ଗଠନ ଆଜି ହିଁ ଆରମ୍ଭ କରନ୍ତୁ। ବନ୍ଧୁଗଣ, ଆର୍ଥିକ ସଫଳତା ହାସଲ କରିବା ପାଇଁ ଏକ ଲକ୍ଷ୍ୟ ସ୍ଥିର କରିବା ମୌଳିକ ପଦକ୍ଷେପ। କିନ୍ତୁ ସମସ୍ତ ଲକ୍ଷ୍ୟ କେବେ ସମାନ ଭାବରେ ସୃଷ୍ଟି ହୁଏ ନାହିଁ। ଆପଣଙ୍କ ଜୀବନରେ ଅନେକ କିଛି ଆର୍ଥିକ ଲକ୍ଷ୍ୟ ଥାଇପାରେ। ହୁଏତ ଝିଅର ବାହାଘର ଖର୍ଚ୍ଚ ତିଆରି କରିବା ପାଇଁ ଚାହୁଁଛନ୍ତି କିମ୍ବା ପୁଅର ପାଠପଢ଼ା ପାଇଁ ଏକ ପାଣ୍ଠି ଗଠନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଘରଟିଏ କରିବେ, କାରଟିଏ କିଣିବେ କିମ୍ବା ରିଟାୟାରମେଣ୍ଟ ପାଇଁ କିଛି ପାଣ୍ଠି ରଖିବାକୁ ଚାହୁଁଛନ୍ତି। ବେଳେବେଳେ ଅନେକ ବ୍ୟକ୍ତି ଭାବନ୍ତି, କିପରି ଏହି ଋଣରୁ ମୁକ୍ତ ହେବି। କ୍ରେଡ଼ିଟ୍ କାର୍ଡ଼ ଯନ୍ତାରୁ ବାହାରି ଆସିବା ପାଇଁ ବି ଲକ୍ଷ୍ୟ ରଖନ୍ତି। କିନ୍ତୁ ସମସ୍ତ କ୍ଷେତ୍ରରେ ଅନେକ କିଛି ଅସମାନତା ରହିଥାଏ। କେବେ ବି ସମସ୍ତ ଆର୍ଥିକ ଲକ୍ଷ୍ୟ ସମାନ ନୁହେଁ। କିନ୍ତୁ ମନେ ରଖନ୍ତୁ, ଲକ୍ଷ୍ୟ ଗୁଡ଼ିକ ଯାହା ପ୍ରକୃତରେ କାମ କରେ କି ନାହିଁ। ଯଦି ଆପଣ ଏକ ଲକ୍ଷ୍ୟ ସ୍ଥିର କରିଛନ୍ତି, ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଜି ଆମେ ଏହି ଭିଡ଼ିଓରେ ପାଞ୍ଚଟି ଦିଗରେ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଦିଗଟି ହେଉଛି, ଆର୍ଥିକ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ଅଟେ। ପ୍ରଥମତଃ, ନିର୍ଦ୍ଦିଷ୍ଟତା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। Be specific. ଅସ୍ପଷ୍ଟ ଲକ୍ଷ୍ୟ ଗୁଡ଼ିକ ଆପଣଙ୍କୁ ଅସ୍ପଷ୍ଟ ଫଳାଫଳ ଆଡ଼କୁ ଟାଣି ନେଇଯିବ। ଆପଣଙ୍କ ଜୀବନରେ ଅନେକ ଲକ୍ଷ୍ୟ ଅଛି, ଅନେକ ଆର୍ଥିକ ଲକ୍ଷ୍ୟ ଅଛି। ଋଣ ଯନ୍ତାରୁ କିପରି ବାହାରିବି, ଝିଅର ବାହାଘର ଖର୍ଚ୍ଚ ପାଇଁ ଟିକେ ପାଣ୍ଠି ଗଠନ କରିବି, ପୁଅ ଝିଅର ପାଠପଢ଼ା ଖର୍ଚ୍ଚ, ଘରଟିଏ କରିବି କିମ୍ବା ବୁଢ଼ା ବୟସ ପାଇଁ ପେନସନ୍ ପାଇବା ପାଇଁ କିଛି ପାଣ୍ଠି ରଖିବି ବା ପାଣ୍ଠି ତିଆରି କରିବି। ଏମିତି ଅନେକ ଆର୍ଥିକ ଲକ୍ଷ୍ୟକୁ ଯଦି ଆପଣ ନିର୍ଦ୍ଦିଷ୍ଟତା ସହିତ ଉପସ୍ଥାପିତ କରୁନାହାନ୍ତି, ତେବେ ମନେ ରଖନ୍ତୁ ବନ୍ଧୁଗଣ, ଆପଣ ଅସ୍ପଷ୍ଟ ଫଳାଫଳ ଆଡ଼କୁ ଟାଣି ହୋଇଯିବେ। ଅସ୍ପଷ୍ଟ ଫଳାଫଳ ଆପଣଙ୍କୁ ଆକର୍ଷିତ କରିନେବ। ଆସନ୍ତୁ, ନିର୍ଦ୍ଦିଷ୍ଟତା କିପରି କରିବେ? ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟତା ହିସାବରେ ଉପସ୍ଥାପିତ କରିବା ପାଇଁ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଯଦି ମୁଁ ଆପଣଙ୍କୁ କୁହେ, ମୁଁ ଫିଟ୍ ରହିବାକୁ ଚାହୁଁଛି, ଏହା ଆପଣଙ୍କର ଆର୍ଥିକ ଲକ୍ଷ୍ୟ ନ ହୋଇପାରେ। ଏହା ଆପଣଙ୍କର ଏକ ଲକ୍ଷ୍ୟ ହୋଇପାରେ। କିନ୍ତୁ ଏହା କହିବା ପରିବର୍ତ୍ତେ ଏହା ଆପଣଙ୍କ ପାଇଁ କ'ଣ ରଖେ, ଅର୍ଥ ରଖେ, ଯଦି ମୁଁ କୁହେ ଯେ ମୁଁ ପ୍ରତ୍ୟେକ ଦିନ 5 କିଲୋମିଟର ଦୌଡ଼ିବି। କିମ୍ବା ଆସନ୍ତା 3 ମାସ ଭିତରେ 30 କିଲୋଗ୍ରାମ ଓଜନ ହ୍ରାସ କରିବି। ଏହା ନିର୍ଦ୍ଦିଷ୍ଟତା ଆଡ଼କୁ ଦର୍ଶାଉଛି। ଆପଣ ଏକ ନିର୍ଦ୍ଦିଷ୍ଟ ହିସାବରେ ନିଜକୁ ଉପସ୍ଥାପିତ କରୁଛନ୍ତି। ସେହିପରି ଯେତେବେଳେ ଆପଣ ନିଜର ଆର୍ଥିକ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟତା ହିସାବରେ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଏହାକୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଲେଖିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ କୋଟିପତି ହେବା ପାଇଁ ଚାହୁଁଛି, ଏହା କେବେ ବି ଏକ ନିର୍ଦ୍ଦିଷ୍ଟତା ଆର୍ଥିକ ଲକ୍ଷ୍ୟକୁ ଉପସ୍ଥାପିତ କରୁନାହିଁ। ଯଦି ଆପଣ କୁହନ୍ତି ଯେ ମୁଁ 60 ବର୍ଷ ବୟସ ବେଳକୁ କୋଟିପତି ହେବା ପାଇଁ ଚାହୁଁଛି ଏବଂ ମୋ ହାତରେ 30 ବର୍ଷ ସମୟ ଅଛି ଓ ମାସିକ ମୁଁ 2000 ଟଙ୍କା ସଞ୍ଚୟ କରିବି ଓ କୋଟିପତି ହେବି, ଏହା ହିଁ ଏକ ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟତା ଆର୍ଥିକ ଲକ୍ଷ୍ୟକୁ ଉପସ୍ଥାପିତ କରୁଛି। ତେଣୁ ଜୀବନରେ ଯେକୌଣସି ବି ଲକ୍ଷ୍ୟ ରହୁ, ଯେକୌଣସି ଆର୍ଥିକ ଲକ୍ଷ୍ୟ ଆସୁ, ତାକୁ ନିର୍ଦ୍ଦିଷ୍ଟତା ହିସାବରେ ଉପସ୍ଥାପିତ କରନ୍ତୁ। ଦ୍ୱିତୀୟ ଦିଗଟି ହେଉଛି ଆର୍ଥିକ ଲକ୍ଷ୍ୟ ମାପିବା ଯୋଗ୍ୟ। ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଯେକୌଣସି ଆର୍ଥିକ ଲକ୍ଷ୍ୟ ଅଛି, ତାହା ମାପିବା ଯୋଗ୍ୟ ହେବା ଉଚିତ। ଆପଣଙ୍କର ପ୍ରଗତିର ପରିମାଣ ଆପଣଙ୍କୁ ପ୍ରେରଣାଦାୟକ ଓ ଉତ୍ତରଦାୟୀ ରଖିଥାଏ। ଥରେ ଭାବି ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିଛି ଯେ ଆସନ୍ତା 3 ମାସ ଭିତରେ 30 କିଲୋଗ୍ରାମ ଓଜନ ହ୍ରାସ କରିବି, ତେବେ ଏକ ମାସ ପରେ ଯେତେବେଳେ ମୁଁ ପ୍ରୋଗ୍ରେସ୍ ରିପୋର୍ଟ ଦେଖୁଛି ବା ପ୍ରଗତିର ପରିମାଣକୁ ହିସାବ କରୁଛି, ତେବେ ଏକ ମାସ ପରେ ମୁଁ କେତେ କିଲୋଗ୍ରାମ ଓଜନ ହ୍ରାସ କରିଛି? ଯଦି ମୁଁ କିଛି ବି ଓଜନ ହ୍ରାସ କରିନି, ତେବେ ଏହି ଲକ୍ଷ୍ୟକୁ ହାସଲ କରିପାରିବି ନାହିଁ। ସେହିପରି ଆପଣଙ୍କର ଜୀବନରେ ଯେଉଁ ଆର୍ଥିକ ଲକ୍ଷ୍ୟ ସବୁ ଅଛି, ତାକୁ ଆପଣ ମାପିବା ଯୋଗ୍ୟ ବା ପ୍ରୋଗ୍ରେସିଭ୍ ରିପୋର୍ଟ ହିସାବରେ ସମୀକ୍ଷା କରି ଦେଖନ୍ତୁ। ଆପଣ ଯଦି ନିଜ ଝିଅର ବାହାଘର ପାଇଁ 25 ବର୍ଷ ପରେ 20 ଲକ୍ଷ ଟଙ୍କାର ଏକ ଆର୍ଥିକ ଲକ୍ଷ୍ୟ ସ୍ଥିର କରିଛନ୍ତି ଓ ମାସିକ 3000 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ 5 ବର୍ଷ ପରେ କିମ୍ବା ପ୍ରତ୍ୟେକ ବର୍ଷ ଆପଣ ଏହାକୁ ମାପନ୍ତୁ। ଦେଖନ୍ତୁ ଯେ କେତେ ଟଙ୍କାର ପାଣ୍ଠି ଆପଣ ଗଠନ କରିଛନ୍ତି 5 ବର୍ଷ ପରେ, କିମ୍ବା ପ୍ରତ୍ୟେକ ବର୍ଷ ଦେଖନ୍ତୁ। ଆଉ 5 ବର୍ଷ ପରେ ଯେତେବେଳେ ଆପଣ ଦେଖୁଛନ୍ତି, ଆଗକୁ ଆପଣ ଏଇ ପାଣ୍ଠି ଗଠନ କରିପାରିବେ ନା ନାହିଁ, କିମ୍ବା ଅଧିକ ସଞ୍ଚୟ କରିବାକୁ ଆବଶ୍ୟକତା ଅଛି କି ନାହିଁ, କିପରି କରିବେ, ତାହାକୁ ଜାଣି ଆପଣ ପଦକ୍ଷେପ ନେବେ। ତେଣୁ ଯେକୌଣସି ଆର୍ଥିକ ଲକ୍ଷ୍ୟ ଅଛି ଆପଣଙ୍କର, ଆପଣଙ୍କର ପ୍ରୋଗ୍ରେସ୍ ରିପୋର୍ଟ ବା ପ୍ରଗତିର ପରିମାଣ, ଆପଣ କେତେ ବାଟ ଯାଇଛନ୍ତି, ତାକୁ ଯଦି ଆପଣ ହିସାବ କରୁନାହାନ୍ତି, ତେବେ ଯେକୌଣସି ଆର୍ଥିକ ଲକ୍ଷ୍ୟ ଆପଣଙ୍କ ପାଖରେ ରହୁନା କାହିଁ, ଆପଣ ହାସଲ କରିବା ଏହା କଷ୍ଟକର ହୋଇଯିବ। ଆପଣ ଏକ ଅସ୍ପଷ୍ଟ ଫଳାଫଳ ଆଡ଼କୁ ଗତି କରିବେ। ତେଣୁ ଆପଣ ଆଜି ହିଁ ନିଜର ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ସ୍ପଷ୍ଟ ଏବଂ ମେଜରେବୁଲ୍ ଆର୍ଥିକ ଲକ୍ଷ୍ୟ ସ୍ଥିର କରନ୍ତୁ। ତୃତୀୟ ଦିଗଟି ହେଉଛି ଏକ ସମୟ ସୀମା ରଖନ୍ତୁ। ସମୟ ସୀମାବଦ୍ଧ ଲକ୍ଷ୍ୟଗୁଡ଼ିକ ଜରୁରୀତା ସୃଷ୍ଟି କରେ, ଏମର୍ଜେନ୍ସି ସୃଷ୍ଟି କରେ ଏବଂ କାର୍ଯ୍ୟଗୁଡ଼ିକ ପ୍ରଭାବଶାଳୀ ଭାବରେ ପ୍ରାଥମିକତା ଦେବାରେ ସାହାଯ୍ୟ କରେ ଏବଂ ଆପଣ ହାସଲ କରିବାରେ ସାହାଯ୍ୟ କରେ। ଯେକୌଣସି ଲକ୍ଷ୍ୟ ହେଉ, ଯେକୌଣସି ଆର୍ଥିକ ଲକ୍ଷ୍ୟ ହେଉ, ତାହାକୁ ସମୟ ସୀମା ସ୍ଥିର କରିବା ନିହାତି ଜରୁରୀ। ଯଦି ମୁଁ ଆସନ୍ତା 3 ମାସ ଭିତରେ 30 କିଲୋଗ୍ରାମ ଓଜନ ହ୍ରାସ କରିବାକୁ ଚାହୁଁଛି, ତେବେ ଏଠାରେ ସମୟ ସୀମା ହେଉଛି 3 ମାସ। 3 ମାସ ଭିତରେ 30 କିଲୋଗ୍ରାମ ଓଜନ ହ୍ରାସ କରିବାର ଲକ୍ଷ୍ୟ ଅଛି। ସେହିଭଳି ଆପଣଙ୍କ ଜୀବନରେ ଅନେକ କିଛି ଆର୍ଥିକ ଲକ୍ଷ୍ୟ ଅଛି, କିନ୍ତୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ ସମୟ ସୀମା ସ୍ଥିର କରିବା ନିହାତି ଜରୁରୀ। ଯଦି ଉଦାହରଣ ମାଧ୍ୟମରେ ମୁଁ ଏଠାରେ କହି ରଖେ, ମୁଁ ଭାବୁଛି କୋଟିପତି ହେବି, ଏହା କେବେ ବି ଏକ ସମୟ ସୀମା ସ୍ଥିର କରିନାହିଁ। ଏହି କ୍ଷେତ୍ରରେ ବା ଏହି ପରବର୍ତ୍ତୀ ଦିଗରେ ଯଦି ମୁଁ ଆପଣଙ୍କୁ କୁହେ, ମୁଁ ଆସନ୍ତା 30 ବର୍ଷ ପରେ ଯେତେବେଳେ ମୋତେ 60 ବର୍ଷ ହୋଇଥିବ, ସେତେବେଳେ ମୁଁ କୋଟିପତି ହେବାକୁ ଚାହୁଁଛି, ଏହାର ଅର୍ଥ ହେଉଛି ଯେ ଆପଣ 30 ବର୍ଷର ଏକ ସମୟ ସୀମା ସ୍ଥିର କରୁଛନ୍ତି। ଏହାର ଅର୍ଥ ହେଉଛି, ଏହି 30 ବର୍ଷ ଭିତରେ ଆପଣଙ୍କର ଛୋଟ ଛୋଟ ମାଇଲ ଖୁଣ୍ଟ ରହିବ କିମ୍ବା ଏକ ଚୂଡ଼ାନ୍ତ ଶେଷ ବିନ୍ଦୁ ରହିବ, ଅର୍ଥାତ୍ ଫାଇନାଲ ଆଉଟପୁଟ୍ ରହିବ, ଆପଣ କୋଟିପତି ବନିସାରିଛନ୍ତି। କିନ୍ତୁ ଏହି କୋଟିପତି ବନିବା ପାଇଁ ଏଇ ଯେଉଁ ଛୋଟ ଛୋଟ ମାଇଲ ଖୁଣ୍ଟ ଅଛି, ଏହାର ଅର୍ଥ ହେଉଛି ଯେ ପ୍ରତ୍ୟେକ ମାସରେ ଆପଣ କେତେ ଟଙ୍କା ସଞ୍ଚୟ କରିବେ, ଯାହାଦ୍ୱାରା କି ଆପଣ କୋଟିପତି ବନିବେ। ତେଣୁ କୋଟିପତି ବନିବା ପାଇଁ ଆପଣଙ୍କର ଯେଉଁ ଛୋଟ ଛୋଟ ମାଇଲ ଖୁଣ୍ଟକୁ ଯେତେବେଳେ ଆପଣ ହାସଲ କରିବେ, ଆକୁ ଆପଣଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଓ ପ୍ରଗତିର ପରିମାଣକୁ ହିସାବ କରିବେ ଆଉ ଛୋଟ ଛୋଟ ମାଇଲ ଖୁଣ୍ଟକୁ ହାସଲ କରି ଆପଣ 30 ବର୍ଷ ପରେ କୋଟିପତି ହୋଇପାରିବେ। ତେଣୁ ଯେକୌଣସି ଆର୍ଥିକ ଲକ୍ଷ୍ୟ ଆପଣଙ୍କ ଜୀବନରେ ଆସୁ, ତାହାକୁ ଏକ ସମୟ ସୀମା ଭିତରେ ରଖନ୍ତୁ, ସମୟ ସୀମା ଭିତରେ ହାସଲ କରିବାକୁ ଚାହାନ୍ତୁ। ଯଦି ଆପଣ ଋଣ ଯନ୍ତା ଭିତରେ ଅଛନ୍ତି, ହୁଏତ ଆପଣ ଋଣ ଯନ୍ତା ଭିତରେ ଛଟପଟ ହେଉଛନ୍ତି, ସେଇ ଋଣ ଯନ୍ତା ଭିତରୁ ବାହାରି ଆସିବା ପାଇଁ ବି ଏକ ଆର୍ଥିକ ଲକ୍ଷ୍ୟ। କିନ୍ତୁ ସେଇ ଆର୍ଥିକ ଲକ୍ଷ୍ୟରୁ ବାହାରି ଆସିବା ପାଇଁ କେତେ ଦିନ ଭିତରେ ବାହାରି ଆସିବେ? ମୁଁ ଅଧିକ ରୋଜଗାର କଲେ ଦେବି, ସଞ୍ଚୟ କରିବି ଆଉ ପଇସା ପଇଠ କରିବି, ଋଣରୁ ବାହାରିବି, ଏହା କେବେ ବି ସମ୍ଭବ ହେବ ନାହିଁ। ଏହା ଆପଣଙ୍କୁ ଏକ ଅସ୍ପଷ୍ଟ ଫଳାଫଳ ଆଡ଼କୁ ଟାଣି ନେବ ଏବଂ ଆପଣ ଋଣ ଯନ୍ତା ଭିତରେ ଘାଣ୍ଟି ହେବେ, ଋଣ ଯନ୍ତା ଭିତରେ ଆପଣ ଫସିଯିବେ। ତେଣୁ ଯେକୌଣସି ଆର୍ଥିକ ଲକ୍ଷ୍ୟ ହେଉ, ଆପଣ ସମୟ ସୀମା ଭିତରେ ରଖନ୍ତୁ। ଅର୍ଥାତ୍ ଋଣ ଭିତରୁ ବାହାରି ଆସିବା ପାଇଁ ଯଦି ଆପଣ ଭାବୁଛନ୍ତି 2 ବର୍ଷ ଭିତରେ ମୁଁ ଋଣରୁ ବାହାରି ଆସିବି କିମ୍ବା ବର୍ଷକ ଭିତରେ ଋଣରୁ ବାହାରି ଆସିବି, ଋଣ ଯନ୍ତାରୁ ବାହାରି ଆସିବି, ତେବେ ଏହା ହିଁ ଏକ ସମୟ ସୀମା ଭିତର ଲକ୍ଷ୍ୟ। ତେଣୁ ଆପଣଙ୍କ ଜୀବନରେ ଯେକୌଣସି ଲକ୍ଷ୍ୟକୁ ଏକ ସମୟ ସୀମା ଭିତରେ ରଖନ୍ତୁ, ଏହାକୁ ହାସଲ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଚତୁର୍ଥ ଦିଗଟି ହେଉଛି, ନିଜର ଆର୍ଥିକ ଲକ୍ଷ୍ୟ କି? ନିଜକୁ ଏ ପ୍ରଶ୍ନ ପଚାରନ୍ତୁ। ଯଦି ଅନ୍ୟ ଜଣେ ବ୍ୟକ୍ତିଙ୍କର ଆର୍ଥିକ ଲକ୍ଷ୍ୟ ହେଉଛି ଝିଅର ବାହାଘର ପାଇଁ ସେ 50 ଲକ୍ଷ ଟଙ୍କାର ପାଣ୍ଠି ଗଠନ କରିବାକୁ ଚାହୁଁଛନ୍ତି, ଆଉ ଯେହେତୁ ସେ ମୋର ବନ୍ଧୁ, ତେଣୁ ମୁଁ ବି ଚାହୁଁଛି ମୋ ଝିଅର ବାହାଘର ପାଇଁ 50 ଲକ୍ଷର ପାଣ୍ଠି ଗଠନ କରିବି, ତେବେ ଏହା କେବେ ବି ଆପଣଙ୍କର ଆର୍ଥିକ ଲକ୍ଷ୍ୟ ହେବ ନାହିଁ। ତେଣୁ ନିଜର ଆର୍ଥିକ ଲକ୍ଷ୍ୟ ଏହା ନୁହେଁ କି, ଏ ପ୍ରଶ୍ନ ନିଜକୁ ପଚାରନ୍ତୁ। ତେଣୁ ନିଜର ଆର୍ଥିକ ଲକ୍ଷ୍ୟକୁ ବୁଝନ୍ତୁ, ନିଜର ଆର୍ଥିକ ଲକ୍ଷ୍ୟକୁ ସ୍ଥିର କରନ୍ତୁ, ଏହାକୁ ହାସଲ କରିବାକୁ ଚେଷ୍ଟା କରନ୍ତୁ। ଯଦି ପରର ଆର୍ଥିକ ଲକ୍ଷ୍ୟକୁ ଆପଣ ନିଜର ଆର୍ଥିକ ଲକ୍ଷ୍ୟ ହିସାବରେ ଭାବିବେ, ତେବେ କେବେ ବି ଆପଣ ସେ ପାଣ୍ଠି ଗଠନ କରିପାରିବେ ନାହିଁ, କେବେ ବି ଆପଣ ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରିବେ ନାହିଁ, ସବୁବେଳେ ଛଟପଟ ହୋଇ ଆଗକୁ ଚାଲିବେ। ତେଣୁ ନିଜ ଜୀବନରେ ଯଦି ଆପଣ ହାପି ମନି ଜୋନ୍ରେ ରହିବାକୁ ଚାହୁଁଛନ୍ତି, ତେବେ ନିଜର ଆୟ ଓ ଖର୍ଚ୍ଚକୁ ଦେଖି ଆପଣ ନିଜର ଆର୍ଥିକ ଲକ୍ଷ୍ୟକୁ ସ୍ଥିର କରିବେ ଓ ଏହାକୁ ଭାବିବେ, ଏହାର ମୋ ନିଜର ଆର୍ଥିକ ଲକ୍ଷ୍ୟ, ମୁଁ ଏହାକୁ ହାସଲ କରିବାକୁ ଚାହୁଁଛି ଏବଂ ହାପି ମନି ଜୋନ୍ରେ ରହି ଏହାକୁ ହାସଲ କରିବାକୁ ଚାହୁଁଛି। ତେଣୁ ମନେ ରଖନ୍ତୁ ବନ୍ଧୁଗଣ, ଯଦି ନିଜର ସ୍ୱପ୍ନ ତୁମ ଚାରିପାଖରେ ସ୍ୱପ୍ନ ଠାରୁ ଭିନ୍ନ ହୁଏ, ତେବେ ଏହା ସମ୍ପୂର୍ଣ୍ଣ ଠିକ୍ ଅଛି। ଯଦି ନିଜ ସ୍ୱପ୍ନ ଅନ୍ୟ ଯେତେ ସ୍ୱପ୍ନ ଚାରିପାଖରେ ଘୁରି ବୁଲୁଛି ତାହାଠାରୁ ଅଲଗା, ତେବେ ଏହା ଏକଦମ ଠିକ୍। ଏହି ଅନ୍ୟନ୍ୟତା ହିଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବ। ଏହା ଏକ ଶକ୍ତି ଭାବରେ ଠିଆ ହେବ, ଆପଣଙ୍କୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବାରେ ସାହାଯ୍ୟ କରିବ। ଯଦି ଆପଣ ଚିନ୍ତା କରିଛନ୍ତି ଯେ ମୋ ଝିଅର ବାହାଘର ପାଇଁ ଏକ ପାଣ୍ଠି ଗଢ଼ିବି, ଆଉ ମୋ ହାତରେ 20 ବର୍ଷ ସମୟ ଅଛି, ଆଉ 20 ଲକ୍ଷ ଟଙ୍କାର ପାଣ୍ଠି ଗଢ଼ିବି, ତେବେ ଏହା ହିଁ ଆପଣଙ୍କର ନିଜର ଆର୍ଥିକ ଲକ୍ଷ୍ୟ। ଏହା ଅନ୍ୟ କୌଣସି ବ୍ୟକ୍ତିଙ୍କର ଆର୍ଥିକ ଲକ୍ଷ୍ୟ ସହିତ ସମାନ ନୁହେଁ। ତେଣୁ ନିଜ ଆର୍ଥିକ ଲକ୍ଷ୍ୟକୁ ବୁଝନ୍ତୁ, ନିଜ ଆର୍ଥିକ ଲକ୍ଷ୍ୟକୁ ହିସାବ କରନ୍ତୁ। ଏହା ହିଁ ଆପଣଙ୍କ ଜୀବନରେ ନିଜର ଆର୍ଥିକ ଲକ୍ଷ୍ୟକୁ ଅନୁସରଣ କରିବାକୁ ପ୍ରେରଣା ଦେବ। ନିଜ ଜୀବନର ସମୃଦ୍ଧିକୁ ଏହା ସାହସ ଯୋଗାଇବ ଏବଂ ଆପଣଙ୍କ ଜୀବନର ସମସ୍ତ ରାସ୍ତା ଆପଣଙ୍କ ପାଇଁ ପ୍ରେରଣାଦାୟକ ହେବ। ତେଣୁ ନିଜର ଆର୍ଥିକ ଲକ୍ଷ୍ୟ, ନିଜର କି ଅନ୍ୟ କାହାର, ଏହାକୁ ଥରେ ସମୀକ୍ଷା କରନ୍ତୁ, ନିଜକୁ ଥରେ ଏ ପ୍ରଶ୍ନ ପଚାରନ୍ତୁ। ପଞ୍ଚମ ଦିଗଟି ହେଉଛି ଆର୍ଥିକ ଲକ୍ଷ୍ୟ ଲିଖିତ ଅଛି। ଲିଖିତ ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା କେବଳ ସଂଗଠିତ ବ୍ୟକ୍ତି କିମ୍ବା ମହତ୍ୱାକାଂକ୍ଷୀ ବ୍ୟକ୍ତିଙ୍କର କାର୍ଯ୍ୟ ନୁହେଁ। ଏହା ସମସ୍ତଙ୍କର କାର୍ଯ୍ୟ। ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏବେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ଆର୍ଥିକ ଲକ୍ଷ୍ୟ ସବୁ ଅଛି, ତାକୁ ଆପଣ ଲେଖିଛନ୍ତି କି? ଏବଂ ସେହି ସବୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ କିପରି ହାସଲ କରିବେ, ତାହାର ରଣନୀତି ପ୍ରସ୍ତୁତ କରିଛନ୍ତି କି? ତାହାର ରଣନୀତି ଲେଖିଛନ୍ତି କି? ଯେପର୍ଯ୍ୟନ୍ତ ଆପଣ ଆର୍ଥିକ ଲକ୍ଷ୍ୟକୁ ଲେଖି ନାହାନ୍ତି, ଯେପର୍ଯ୍ୟନ୍ତ ତାହାକୁ କିପରି ହାସଲ କରିବେ ଲେଖି ନାହାନ୍ତି, ସେତେବେଳେ ଆପଣ ଏକ ଅସ୍ପଷ୍ଟ ଫଳାଫଳ ଆଡ଼କୁ ଟାଣି ହୋଇଯିବେ। ତେଣୁ ଆପଣ ନିଜର ଆର୍ଥିକ ଲକ୍ଷ୍ୟକୁ ଲେଖି ରଖନ୍ତୁ, ତାହାର ହାସଲ କରିବାର ରଣନୀତିକୁ ଲେଖି ରଖନ୍ତୁ। ଯେତେବେଳେ ଆପଣ ଲେଖିବେ, ସେତେବେଳେ ଆପଣ ଏକ ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ, ମାପିବା ଯୋଗ୍ୟ ଏକ ସମୟ ସୀମା ଭିତରେ ଆପଣ ଏହାକୁ ହାସଲ କରିବା କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଠୋସ୍ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ରୂପାନ୍ତରିତ କରିବା, ଆପଣଙ୍କ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା। ଏହାକୁ ପ୍ରାଥମିକତା ଦେଇ ସ୍ପଷ୍ଟ ଭାବରେ ଲେଖିବା, ଏହାକୁ ହାସଲ କରିବା ପାଇଁ ରଣନୀତିକୁ ସ୍ପଷ୍ଟ ଭାବରେ ଲେଖିବା ଓ ଏହାକୁ ଅନୁସରଣ କରିବା, ଏକ ରୋଡ଼ ମ୍ୟାପ୍ ସହିତ ଆପଣ ଆଗକୁ ଯିବେ। ତେଣୁ ନିଜ ଜୀବନର ସମସ୍ତ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏବେଠାରୁ ଲେଖିବା ଆରମ୍ଭ କରନ୍ତୁ। ଆପଣ ଏବେ ନିଜକୁ ଏକ ପ୍ରଶ୍ନ ପଚାରନ୍ତୁ, ଏବେଠାରୁ ଏକ ବର୍ଷ ପରେ ଆପଣ କେଉଁ ଜାଗାରେ ଥିବେ, ତାହାକୁ କଳ୍ପନା କରନ୍ତୁ। ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏଇ ଛୋଟ ଛୋଟ ମାଇଲ ଖୁଣ୍ଟ, ଅର୍ଥାତ୍ ପ୍ରତ୍ୟେକ ବର୍ଷ ମୁଁ କେତେ ବାଟ ଆଗଉଛି, ତାହାକୁ ଜାଣିବା ନିହାତି ଜରୁରୀ। ଆପଣ ଶେଷରେ ପହଞ୍ଚିଲେ ନାହିଁ, ସେଇଟା ବଡ଼ କଥା ନୁହେଁ। ଆପଣ ଏଇ ଛୋଟ ଛୋଟ ମାଇଲ ଖୁଣ୍ଟକୁ ହାସଲ କରୁଛନ୍ତି ନା ନାହିଁ, ତାହା ହିଁ ବଡ଼ କଥା। ତେଣୁ ଆପଣ ସବୁବେଳେ ଭାବନ୍ତୁ ଯେ ଆଜିଠାରୁ ଆସନ୍ତା ବର୍ଷ ପରେ ମୁଁ କେଉଁଠାରେ ଥିବି। ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଲମ୍ବା ସମୟ ସୀମା ଅଛି, 30 ବର୍ଷ ପରେ ହାସଲ କରିବେ 1 କୋଟି ଟଙ୍କା। କିନ୍ତୁ ପ୍ରତ୍ୟେକ ବର୍ଷ କେତେ ଟଙ୍କା ହେଇଛି, ଏହା ଆପଣଙ୍କୁ ବାସ୍ତବତା ଦିଗ ଦେଖେଇବ। ଏହା ଆପଣଙ୍କୁ ରିଏଲିଷ୍ଟିକ୍ ପିକ୍ଚର ଦେଖେଇବ ଯେ ଆପଣ କେତେ ବାଟ ଆଗକୁ ଯାଉଛନ୍ତି। ବନ୍ଧୁଗଣ, ଭିଡ଼ିଓ ଶେଷରେ ଏକ ଛୋଟ କଥା କହି ରଖିବାକୁ ଚାହେଁ। ମନେ ରଖନ୍ତୁ, ଆର୍ଥିକ ସଫଳତା କେବେ ହଠାତ୍ ଘଟେ ନାହିଁ। ଆର୍ଥିକ ସଫଳତା ଦୁର୍ଘଟଣାରେ ଘଟେ ନାହିଁ। ଏହା ଉଦ୍ଦେଶ୍ୟମୂଳକ ଭାବରେ ଆରମ୍ଭ ହୁଏ। ଏହା ପାଇଁ କିଛି କାମ କଲେ ଆପଣ ଭବିଷ୍ୟତରେ ଏହାକୁ ହାସଲ କରିପାରିବେ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଲକ୍ଷ୍ୟ ସ୍ଥିର କରନ୍ତୁ, ଏହାକୁ ହାସଲ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ତେଣୁ ଆଜି ଏହି ପାଞ୍ଚଟି ଦିଗରେ ଆମେ ଆଲୋଚନା କଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥୀଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ସେମାନେ ଆର୍ଥିକ ଲକ୍ଷ୍ୟ ହାସଲ କରିବା କ୍ଷେତ୍ରରେ କିଛିଟା ଇନଫର୍ମେସନ୍, କିଛିଟା ତଥ୍ୟ, କିଛିଟା ସ୍କିମ୍ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ରୂପ କୁମାର ପ୍ରଧାନ, certified financial planner, chartered wealth manager। ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଓଡ଼ିଆ ଦର୍ଶକମାନଙ୍କ ପାଇଁ ନୂଆ ଭିଡ଼ିଓରେ ନୂଆ ତଥ୍ୟ, ନୂଆ ଆଇଡ଼ିଆ, ନୂଆ ଆର୍ଥିକ ଯୋଜନା ବାଣ୍ଟିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ।